ଅଧିକ ନିରୀକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଧୀନସ୍ଥ କର୍ମଚାରୀଙ୍କ ପ୍ରତି କରୁଛନ୍ତି ଦୁର୍ବ୍ୟବହାର, ଜାତିଆଣ ଆକ୍ଷେପ ସହ ଦେଉଛନ୍ତି ଧମକ। କଟକ ଜିଲ୍ଲା ସାଲେପୁର ଡାକୋ ଉପଖଣ୍ଡ କାର୍ଯ୍ୟାଳୟରେ କାର୍ଯ୍ୟରତ ଡାକୋ ନିରୀକ୍ଷକ ରଜନୀକାନ୍ତ ପାରିଙ୍କ ଦବଙ୍ଗିରିରେ ଅତିଷ୍ଠ ହୋଇ ଶେଷରେ ଥାନାରେ ମାମଲା ରୁଜୁ କରିଛନ୍ତି ପୀଡ଼ିତ ଡାକୋ କର୍ମଚାରୀ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସାଧାରଣ ଛୋଟିଆ ଚାକିରି କରିଛି ବୋଲି ଆପଣ ତାକୁ ଯେମିତି ନାହିଁ ସେମିତି ବ୍ୟବହାର କରିବେ, ଟାର୍ଗେଟ ନାଁରେ ଆପଣ କ'ଣ ଭାବୁଛନ୍ତି? ଆପଣ କେଉଁଠୁ ଆସିଛନ୍ତି? ମାତ୍ର ମାସେ ହେଇନି ଆପଣଙ୍କ ନାଁରେ ଦୁଇଟା କେସ୍ ହେଇଗଲାଣି। ମୁଁ ଅନୁରୋଧ କରୁଛି ମାନେ ଡାକ ବିଭାଗୀୟ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ତୁରନ୍ତ ତାଙ୍କୁ ଏଠୁ ବହିଷ୍କାର କରନ୍ତୁ ବା ଏଠୁ ବଦଳି କରି ନିଅନ୍ତୁ, ଏବଂ ପୋଲିସ ବିଭାଗକୁ ମଧ୍ୟ ମୁଁ ନିବେଦନ କରୁଛି ଆର୍ଯ୍ୟମାନେ ଆଜି ପର୍ଯ୍ୟନ୍ତ କାହିଁକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଗତ ଜୁନ୍ 28 ତାରିଖରେ ନିଶ୍ଚିତ କୋଇଲି ଅଧୀନ କଟରପଡ଼ା ଉପ ଡାକଘରକୁ ପର୍ଯ୍ୟବେକ୍ଷଣରେ ଯାଇଥିବା ସମୟରେ ପିଠାପଡ଼ା ବିପିଏମ୍କୁ ଦୁର୍ବ୍ୟବହାର କରିଥିଲେ ଡାକ ନିରୀକ୍ଷକ। ପରେ ଜୁଲାଇ 4 ତାରିଖରେ ସାଲେପୁର ଅଧୀନ କୁଦ ଉପ ଡାକଘର ଏବିପିଏମ୍ ବିକାଶ କୁମାର କାର୍ଜୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଉଭୟ ନିଶ୍ଚିତ କୋଇଲି ଓ ସାଲେପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଡାକ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ ମଧ୍ୟ କରିଛନ୍ତି। ଡାକ ନିରୀକ୍ଷକ ନିଜ ବିଭାଗ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରିବା ଘଟଣାକୁ ଲୋକେ ନିନ୍ଦା କରିଛନ୍ତି। ଏନେଇ ଆମେ ଉପରିସ୍ଥ ଡାକ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଥିଲେ ଆମେ ଏ ଘଟଣାର ତଦନ୍ତ କରିବୁ ଏବଂ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ। ଦେଖିବାକୁ ବାକି ରହିଲା ଯେ ରଜନୀକାନ୍ତ ବାବୁ ଅଛନ୍ତି, ସେ ବାରମ୍ବାର ଏ ଘଟଣା ଘଟାଉଛନ୍ତି ବୋଲି ଯାହା ଅଭିଯୋଗ ମଧ୍ୟ ଆସିଛି, କେବେ ଡାକ କର୍ମଚାରୀ ଏବଂ ଯେଉଁ ପୋଲିସ ବିଭାଗ ଅଛି କେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।